ଦେଖୁଛନ୍ତି ଆପଣ ତ ଦୀର୍ଘ ଦିନ ଧରି ମହାପ୍ରଭୁଙ୍କର ସେବା କରୁଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଗୋଟେ ପ୍ରସ୍ତାବ ଦେଇଛନ୍ତି, ପୁରୀ ଜଗନ୍ନାଥ ମନ୍ଦିର ଉନ୍ନତିକରଣ ବା ତାର ପାରିପାର୍ଶ୍ୱିକ ଉନ୍ନତି ଏବଂ ତାର ସୁରକ୍ଷା ପାଇଁ ସାରା ଭାରତବର୍ଷରେ ଯେତିକି ଅଛନ୍ତି ଜଗନ୍ନାଥ ପ୍ରେମୀ ସେମାନେ ସବୁ ଆଗକୁ ଆସନ୍ତୁ ଏବଂ ସହଯୋଗର ହାତ ବଢ଼ାନ୍ତୁ, ଯେ ଫଳରେ ଜଗନ୍ନାଥଙ୍କର ମନ୍ଦିର ସୁରକ୍ଷା ହେବା ସହିତ ଜଗନ୍ନାଥଙ୍କ ଯେଉଁ ମନ୍ଦିର ଚାରିପାଖ ଅଛି ସେଗୁଡ଼ିକର ସବୁ ଉନ୍ନତିକରଣ ହୋଇପାରିବ। ଏଇଟା ମାନନୀୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ଏଇଟାକୁ ସମସ୍ତ ସାରା ବିଶ୍ୱରେ ଯେ 4.5 କୋଟି ଓଡ଼ିଆ ଅଛନ୍ତି ଜଗନ୍ନାଥଙ୍କର ହୃଦୟର ଦେବତା, ସମସ୍ତଙ୍କୁ ଏହା ମାନିବା ଦରକାର। କିନ୍ତୁ ଆମର ଯେ ବଡ଼ ଭାଇ ପ୍ରଥମେ କହିଲେ ଆର ଗୋଟେ ଟୋଲ୍ ଫ୍ରି ନମ୍ବର କରାଯାଉ ଏବଂ ସେ ନମ୍ବରରେ ସମସ୍ତଙ୍କର ଘରେ ବସି ଅନଲାଇନ୍ରେ ପେମେଣ୍ଟ କରିବା ପାଇଁ ସେହିଭଳି ସୁବିଧା ସୁଯୋଗ କରାଯାଉ, ନହେଲେ ବହୁତ ପଇସା କିଛି ବାଟମରାଳ ହୋଇଯାଇପାରେ। ସେଥିପ୍ରତି ମଧ୍ୟ ଦୃଷ୍ଟି ଦ୍ୱାରା ଆସିଅଛି ଯେ ସମସ୍ତ ଜଗନ୍ନାଥ ପ୍ରେମୀ ଯେତେବେଳେ ଶୁଣିବେ ଏ ସମସ୍ତ ଦାନ କରିବା ପାଇଁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ତାର ସଠିକ୍ ନିର୍ଣ୍ଣୟ କରାଯାଉ କେଉଁଭଳି ଭାବେ ସେମାନେ ସବୁ ଦାନ କରିବେ, କ'ଣ କହୁଛନ୍ତି? ସେମାନେ ଆକ୍ଚୁଆଲି ଏ ଯେଉଁ ଧର୍ମେନ୍ଦ୍ର ପ୍ରଧାନ ନେଇଛନ୍ତି ଯେଉଁ ପଦକ୍ଷେପଟା, ଏଇଟା ବହୁତ ଭଲ ପଦକ୍ଷେପ ଯେ କି କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଦୁଇ ଜଣ ଏ ଜିନିଷ ପ୍ରତି ଜଗନ୍ନାଥ ମନ୍ଦିର ଆଗ ଅପେକ୍ଷା ବହୁତ ଭଲ ମାନେ କାମ ସବୁକିଛି ସୁନ୍ଦର ହେଇଛି ସୌନ୍ଦର୍ଯ୍ୟ। ମୁଁ ଚାହୁଁଛି କି ଆହୁରି ଭଲ ହେଉ, ଯାଇକି ଲୋକ ସମସ୍ତେ ସାହାଯ୍ୟ ସହଯୋଗ ହାତ ବଢ଼ାନ୍ତୁ, ଆଉ ଯେଉଁଭଳିଆ ପଇସାଟା ସତ୍ୟ ଉପଯୋଗ ହୋଇପାରିବ ସେ ନେଇକି ଏମିତିକା ପଇସା ନେଇକି କାମ ସାମ୍ନା ପାରିପାର୍ଶ୍ୱ ରହିବା, ଯେ ଭାଇ କହିଲେ ଯେ ରହିବା ପାଇଁ କି ଖାଇବା ପାଇଁ ଯାଉଛନ୍ତି ବାହାରୁ, ବହୁତ ଅଲ୍ ଇଣ୍ଡିଆ ବାହାରୁ ବି ଲୋକ ଆସୁଛନ୍ତି ଯେ ଦର୍ଶନ ଠିକ୍ରମ କରି ଖାଇ ପିଇକି ଏବଂ ଆସିବେ ବର୍ତ୍ତମାନ। କିନ୍ତୁ ଆଗ ଅପେକ୍ଷା ଯେତିକି କରିଛନ୍ତି ରାଜ୍ୟ ସରକାର ଓ କେନ୍ଦ୍ର ସରକାର ମିଶିକି ଯେଉଁ ଜିନିଷ କରିଛନ୍ତି ମା ଜଗନ୍ନାଥଙ୍କର ବହୁତ ସୁନ୍ଦର ହୋଇଛି ହେଲା। ନୀଳମା ଦେଖୁଛନ୍ତି ଯେଉଁଭଳି ଭାବେ ବାଲେଶ୍ୱରର ଭକ୍ତଙ୍କର ଆମେ ପ୍ରତିକ୍ରିୟା ଦେଖୁଥିଲେ, ଶେଷ ପ୍ରତିକ୍ରିୟା ଆପଣଙ୍କୁ ନେବା ପାଇଁ ଯେଉଁଭଳି ଭାବେ ଏକ ପ୍ରସ୍ତାବ ଦିଆଯାଇଛି ଜଗନ୍ନାଥ ମନ୍ଦିରର ପାରିପାର୍ଶ୍ୱିକ ଏବଂ ତାର ସୁରକ୍ଷା ପାଇଁ ସମସ୍ତ ଗୋଟେ ଜନ ଆନ୍ଦୋଳନ ହେଉ ଏବଂ ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ, ଏଇଟା ଗୋଟେ ନିଶ୍ଚିତ ସ୍ୱାଗତଯୋଗ୍ୟ ଗୋଟେ ବ୍ୟବସ୍ଥା। ରାଜ୍ୟ ସରକାର ଯେଉଁଟା କରୁଛନ୍ତି ସେଇଟା ତ ବହୁତ ଭଲ ଉଦ୍ୟମ, କିନ୍ତୁ ସମସ୍ତଙ୍କର ସେଥିରେ ହାତ ରହିବା ଦରକାର। ଯେମିତିକି ଆମେ ବର୍ତ୍ତମାନ ଆମେ ଦେଖିଲୁ ଯେ ଅଯୋଧ୍ୟାରେ ଶ୍ରୀରାମଚନ୍ଦ୍ରଙ୍କ ମନ୍ଦିର ପାଇଁ ସମଗ୍ର ଭାରତବର୍ଷରୁ 2000 କୋଟିରୁ ଉର୍ଦ୍ଧ୍ୱ ଅର୍ଥ ସଂଗ୍ରହ ହେଲା, ଯେଥିରେ ବହୁତ ଉନ୍ନତିମୂଳକ କାର୍ଯ୍ୟ କରିବେ। ସେଭଳିଆ ଯଦି ଜଗନ୍ନାଥଙ୍କ ମନ୍ଦିରରେ ବି ସେଇଭଳିଆ ଅଭିଯାନ ଚାଲୁ ହୁଅନ୍ତା, ସମସ୍ତେ ସେଥିରେ ହାତ ବଟାନ୍ତେ, ତ ବହୁତ ଅର୍ଥ ସଂଗ୍ରହ ବି ହୋଇପାରନ୍ତା, ସେଥିରେ ବହୁତ ଉନ୍ନତିମୂଳକ କାର୍ଯ୍ୟ ହୋଇପାରନ୍ତା। ଖାଲି ମନ୍ଦିର ପାରିପାର୍ଶ୍ୱକୁ ନୁହେଁ, ସମଗ୍ର ପୁରୀ ସହରକୁ ସଜେଇବାର ଆବଶ୍ୟକତା ରହିଛି, କାରଣ ଯେତେ ତୀର୍ଥଯାତ୍ରୀଟେ ଯାଏ ତାକୁ ରହିବାକୁ ସୁବିଧା ହେବା ଦରକାର, ତା'ର ସେଠି ଖାଇବାର ବ୍ୟବସ୍ଥା ହେବା ଦରକାର, ସେ ବାହାରୁ ଗାଡ଼ି ନେଇଗଲେ ଗାଡ଼ି ରହିବା ବ୍ୟବସ୍ଥା, ପାରିପାର୍ଶ୍ୱିକ ଉନ୍ନତି ବହୁତ କିଛି କରିବାର ଆବଶ୍ୟକତା ଯେଉଁଥିରେ ଯେଉଁ କେନ୍ଦ୍ରମନ୍ତ୍ରୀ ପ୍ରସ୍ତାବ ଦେଇଛନ୍ତି ସେଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।